ଡଙ୍ଗା ନେଇକିରି ସେପଟେ ରହୁଛୁ, ଆମେ ଜାଲ ନେଇକିରି ରହିଛୁ। ବାକେରା ବାଦ ଜାଣିଥିବ ଗଣିତ କାଟ, ସିଏ 4 ଜଣ ଆମେ 4 ଜଣ ଅଛୁ। କହିଲେ ଏଇଠି ଶୁଣ, ରାତି 12ଟାରେ ତୁମ ସାରୁ ଗୋଟା ମାଇକିରା କିଏ ଗାଧୋଉଛି ଆମେ ଜାଣିଛୁ, ଯାଉନି ଦେଖିବୁ, ଯା କିଏ ଗାଧୋଉଛି ଯା ଯା ଦେଖିବା। ସେ ଡଙ୍ଗା ନେଇକି ଯେମିତି ମିଶି ମିଶି ଚାଲିଯାଉଛନ୍ତି, ସେ ସ୍ନାନ କରିସାରିଲେଣି, ସେ ଡଙ୍ଗା ନେଇକି ଆସୁ ଆସୁ ସେ ଉଠିଲେ, ସେ ଯେଉଁ ପାଟି ନେଇ ନାହିଁ ଆଉ ଲାଗିଲେ ସେମାନେ ଉଠିକି ନାହିଁ। ତା ପଛେ ପଛେ ଯେ ଚାଲିକିନି ଡଙ୍ଗା ଉଠିକିନି ପାଟିନୁ ଉଠିଲା ବେଳକୁ ସେ ପୁରା ଗଛରେ ଚଢ଼ିଗଲେଣି। ମା ଏ ଯେମିତି ଦେଖିଲେ କହିଲା, ସେ ପ୍ରଭୁ ପୁରା ନମ୍ବେ କହିଲେ ଗୋଟେ ପଡ଼ିଲେ, ଜାଣିଲେ ବାବା ଏ ଠାକୁର ରାତି 12ଟାରେ ଗାଧାନ୍ତି। ମାନେ ଆପଣ ସେତେବେଳେ ଆପଣ ନଈକୁ ଯାଇଥିଲେ? ଜାଲ ଆମେ ନଈ ପାଖରେ ଖାସ ରହୁ, ରାତି ଦିନ 24 ଘଣ୍ଟା ଆମେ ରହୁ। ଜୟ ମା ଦୁର୍ଗୀ, ଜୟ ମା ଭଦ୍ରୀ। ଏଠି ଆଜି ଆମେ ଏକାଠି ହେବାକୁ ଯାଉଛେ, ଦେଖିବାକୁ ପାଉଛେ ବିଲୋପଘୂଣୀ ପୀଠ ମାଆଙ୍କର ସର୍ବପୁରାତନ। ପୁରୁଣା କାଳରେ ଯେତେବେଳେ ନାବିକମାନେ ଧୀବରମାନେ ମାଛ ମାରୁଥିଲେ ଏଇ ନଈରେ, ଏଇ ମୁଣ୍ଡୁବାଣ ଘାଟରୁ ପାରି ହେଇ ପୁରାତନ ରାଜଧାନୀ କଟକ ଅଭିମୁଖ ଯାତ୍ରା କରୁଥିଲେ। ଆଉ ସେତେବେଳଠୁ ମାଆଙ୍କର ଆବିର୍ଭାବ ବହୁ ପୁରୁଣା, ତେଣୁ ମାଆଙ୍କ ବିଷୟରେ କ'ଣ ବି ଆଉ କହିବି। ତେଣୁ ମୋର ତ ଏତିକି ଜାଣିବାର ଜ୍ଞାନ ଅଛି, ସବୁଦିନର ଦୈନନ୍ଦିନ ପୂଜକ ମୁଁ। ଆମର ମାଆ ବିଲୋପଘୂଣୀ ପୂଜା ବହୁ ଧୁମଧାମରେ ଦଶହରା ପର୍ବରେ ମଧ୍ୟ ପାଳନ ହୁଏ, ଅନ୍ୟାନ୍ୟ ଯାନିଯାତ୍ରା ମହୋତ୍ସବ ମଧ୍ୟ ପାଳନ କରାଯାଏ। ଏଠି ନିମଗଛ ମୂଳେ ମାଆଙ୍କର ବିରାଜମାନ, ଆଉ ଚଳନ୍ତି ପ୍ରତିମା ମଧ୍ୟ ରାତିରେ କାଳରାତ୍ରିରେ ଯିବା ଆସିବା କିମ୍ବା ଶୂନଶାନ ସମୟରେ ଯିବା ଆସିବା ମାଆଙ୍କର ରହିଛି। ଆଉ ସମସ୍ତେ ତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଯେ ମାଆ ଏଠି ସବୁବେଳେ ପାଇଁ ବିରାଜମାନ। ବହୁ ପୁରାତନ ମନ୍ଦିର ଇଏ, ଆଉ କ'ଣ ବା ମୁଁ ଆଉ କହିବି। ଜୟ ମା ଭଦ୍ରୀ। ତେଣୁ ଆମେ ଆପଣଙ୍କୁ ଜାଣିବାକୁ ଚାହୁଁଛୁ, ମା ବିଲୋପଘୂଣୀ ଅଛନ୍ତି, ତାଙ୍କ ବିଷୟରେ ଆପଣ ମୋତେ କିଛି ଜାଣିବାକୁ ଚାହୁଁଛନ୍ତି? ମୋତେ ତ ଏବେ 59, କିନ୍ତୁ ମୁଁ ଛୋଟବେଳୁ ମୁଁ ଜାଣେ, ଆମେ ଯେତେବେଳେ ପହଁରା ବି ଶିଖିନଥିବୁ ସେତେବେଳେ ଜାଣେ, ଯେଉଁ ଲୋକମାନେ ସେ ବହୁତ ପାଣି ଥାଏ, ଅକାତଘାତ ପାଣି ଥାଏ, ସେଠି ଯାହାର ଯାହା କିଛି ହରିଯାଏ ତା ଟୁଠେରେ, ସେମାନେ କୁହନ୍ତି ବିଲବାଡ଼େ ମାଂସ କର, ନା ମାଂସ କ'ଣ କରିବ, ନା ଗୋଟେ ଗଞ୍ଜେଇ ମାଂସ କର, ଆଉ ସେ ଲକ୍ଷ୍ମୀଧରକୁ ଡାକ, ଆଉ କେହି ବୁଡ଼ିକିନି କାଢ଼ିପାରିବେନି, ତା'ର ବହୁତ ଦମ୍, ଆଉ ସିଏ ଯିବ। ତା'ପରେ ଏମିତି ସୁନା ଚେନ୍ ବି ପାଇଛୁ ଆମେ, ମୁଦି ପାଇଛୁ, ଏ ସାର୍ଟ ପ୍ୟାଣ୍ଟ ବହୁତ ବି ଲୋକଙ୍କର, ଇଭିନ୍ ଲେଡ଼ିଜ୍ କୋଟ୍ସ ଲଗେ, ଜେଣ୍ଟସ୍ କୋଟ୍ ଯେତେ ସବୁ ଜିନିଷପତ୍ର ପ୍ରାୟ ଡ୍ରେସ୍ ଉପରେ ସେଗୁଡ଼ା ବି ସବୁ ହଜିଥିବ, ସେସବୁ ମିଳେ, କୌଣସି ଜିନିଷ ସେ ବାଦ ଦେଇଥାନ୍ତି, ସବୁ ଜିନିଷ ମିଳିଛି। କିନ୍ତୁ ସେ ଲକ୍ଷ୍ମୀଧର ପ୍ରାୟ ଟାଇମ୍ ତ ଅନ୍ୟମାନେ କିଏ ଆଣନ୍ତି, କି ଲକ୍ଷ୍ମୀଧର ସବୁଥିରେ ରେକର୍ଡ଼, ସେ ଏବେ ରିଟାୟାର୍ ହୋଇଗଲେଣି, ସେ ବ୍ୟାଙ୍କ ମ୍ୟାନେଜର ସିଏ ଥିଲେ, ପଢ଼ୁଥିଲା ସମେତ ତାଙ୍କର ସେସବୁ ଇଏ କରନ୍ତି ଆଉ, କୈବର୍ତ୍ତ ଲୋକ ମାଛ ବ୍ୟବସାୟ କରନ୍ତି, ଇଭିନ୍ ପାଠ ପଢ଼ନ୍ତି ରେଭେନ୍ସାରେ, ଆଉ ଯେତେବେଳେ ଯାହା ଦରକାର ହେଲା କର, ଜୟ ମା ବିଲବାଣୀ କହି ବୁଡ଼ିବେ ସୁଧା, କିନ୍ତୁ ସେ ଉଠିଲା ବେଳକୁ ସେ ମୁଦି ଧରିଥିବେ ସେଥିରେ, ଏଇଟା ବି ଜ୍ୱଳନ୍ତ ପରେ ଆମେ ଦେଖୁଛୁ, ଏଇଟା 40 ବର୍ଷ 45 ବର୍ଷ ତଳର କଥା ମୁଁ କହୁଛି। ଆଉ ଅନ୍ୟ ଜିନିଷ ଉପରେ ଯେଉଁ ଡ୍ରେସ୍ ପତ୍ର ଉପରେ ଯାହା ବି ହଜେ କିଛି ତ ସବୁ ପାଆନ୍ତି ପ୍ରାୟ କହିଲେ ଚଳେ। ଆଉ ଆମେ ଗୋଟେ ଆଉ ଜିନିଷ ଜାଣି, ଯେଉଁ ସେଇଠି ଆବିର୍ଭାବ କେମିତି ହେଇଥିଲା ସେ ବିଷୟରେ ଟିକେ ଜାଣି, ଆମେ କିନ୍ତୁ ଛୋଟବେଳୁ ଆମେ ଦେଖୁଛୁ ସେଠି ସେ ମାଆ ଅଛନ୍ତି, ସେଇ ଲିମ୍ବ ଗଛ ସେମିତି ଅଛି, ଏବେ ବି ଅଛି,
ନାଇଁ ମନ୍ଦିର ତ ନଥିଲା, ମନ୍ଦିର ଏବେ ପର ମୁହୂର୍ତ୍ତରେ ଆମେ କରୁଛୁ ଫାଙ୍କା। ହଁ ସେ ଲିମ୍ବ ଗଛ ସେବେଠୁ ଅଛି। ଆମେ ତ ଛୋଟବେଳୁ ଦେଖି ଆମେ ଆମେ ଛୋଟବେଳୁ ତ ଦେଖିଲୁ କ'ଣ ଗଛଟା ବଡ଼ ଅଛି କାହିଁକି ସେ, କିନ୍ତୁ ସେ ଲିମ୍ବ ଗଛ ବିଶେଷ ବଡ଼ ହବାର ନାହିଁ, ସେ ତା ମୂଳରେ ଥୁଆ ହେଇଥିବେ। ଆମେ ଅନୁମାନ କରୁଛୁ 200 କି 300 ବର୍ଷର ଗଛ କିନ୍ତୁ ଏତେ ବର୍ଷ ଯଦିଓ ନୁହେଁ, ତଥାପି ତ ଆମେ ଦେଖନ୍ତା ସେଇଆ ଅଛି। ଆମକୁ ତ 60 ବର୍ଷ ହେଲାଣି, 69 ବର୍ଷ ହେଲାଣି, ତାମାନେ ସିଏ ତା ପୂର୍ବରୁ ଅଛି, ତା ପୂର୍ବରୁ ଗଛଟା ବଡ଼ ହେଇକି ଅଛି, ତାମାନେ ଆଉ 60 ବର୍ଷ ପୂର୍ବରୁ କାହିଁ ନଥିବେ ବୋଲି ଆମେ ଆଶା କରୁଛୁ। ଏହା ହେଉଛି କଥା। ସେ ମାଙ୍କର ମୁଁ ଛୋଟ ହେଇଥିଲି, ଆମେ ବି ସବୁ ଅଷ୍ଟମ ଡବମ ଦଶମ ପଢ଼ୁଥିବୁ, ଏ ଖରାପ ସମୟରେ ବିଶେଷ କରି ନଦୀ ଗୁଡ଼ି ବୁଲିବାକୁ ଯାଉ, ବୁଲିବା ବେଳେ ଆମ ଗାଁରେ ବୟୋଜ୍ୟେଷ୍ଠ ସବୁ ଯାଆନ୍ତି, ସେ ଆମେ ଦେଖୁଛୁ ଜଣେ ସ୍ତ୍ରୀ ଲୋକ ଚାଲି ଚାଲି ଯାଉଛି, ସେଠୁ ଆମ ଗାଁରେ ଜଣେ ହରଭାଇ ଅଛନ୍ତି, ଆଉ ଜଣେ କହିଲେ ସେ କି ମୁଁ ଟିକେ ଚଗଲା ଥିଲି ଭାଇ, ଚଗଲା ଚଗଲା କ'ଣ ମୁଁ ଆଡ଼ଭାନ୍ସ କରିକି ମୁଁ କହିଲି ଦେଖିଲା ଗୋଟେ ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ଯାଉଛି, ମୁଁ କିନ୍ତୁ ତାଙ୍କ ପାଖକୁ ଯାଇଛି ସତ, କିନ୍ତୁ ସିଏ ମୋତେ ପେଲ ଦେଇଛନ୍ତି, ମୁଁ ପଡ଼ିଗଲି ପଡ଼ିଲା। ମୁଁ ଛୋଟିଆ ପିଲାଟା ବେଳେ ତଥାପି 9-10 ପଡ଼ୁଥାଏ, ମୁଁ ପଡ଼ିଗଲି। ତା'ପରେ ଏମାନେ ଖୋଜା ଖୋଜିଲା ବେଳକୁ ସେମାନେ ମୋ ପଛକୁ ଗଲେ, ସାର୍ ମୁଁ ତାକୁ ଛୁ ଧରିଛି, ମୋ ହାତ ଅଛି, ମୁଁ ସ୍ପର୍ଶ କରିଛି ତାକୁ, ହେଲେ ସିଏ ମୋତେ ଏତିକିଟା ପେଲେ। ମୁଁ କହିଲା ବେଳକୁ ଏବେ ମୋର ଋଣ ସେଇ ଜିନିଷ ମିନିମମ୍ ଦୀର୍ଘ 40-45 ବର୍ଷ ତଳେ କହିଲି, ଏଇଟା ଏଇଗୁଡ଼ା ଜାଣିଛି ମୁଁ। ହେଲେ ସମେତ କହିଲେ ମୁଁ ଘରେ ଘରେ ସେ ବିଲବଣି ତା ସନ୍ଧ୍ୟା ସମୟ ତୁମେ ଯାଇଥିଲ ବୁଲିବାକୁ, ମୁଁ ଯାଇଥିଲି ବୁଲିବାକୁ, ହରେ ଡାକିଲେ ଚାଲ ଗାଧେଇ ଫାଧେଇ ଆସିବା, ଗରମ ହେଉଛି ଆଉ ଗାଧେଇ ଯାଉ, ଆଉ ସେ ତ ଜହ୍ନ ହେଲେ ପଡ଼ିଛି, ଜଣା ପଡ଼ୁଛି ଜଣେ ଚାଲି ଚାଲି ଯାଉଛି। ହେଲେ ମୁଁ ତାକୁ ଆସି ତଥାପି ପଳେଇ ଆସି 50-100 ଫୁଟ ପାଖରେ ଦୌଡ଼ିକି ଯାଇଥିଲି, ସେ କାଳେ ପଳେଇବି କି କାଳେ ଅଲଗା ଲୋକ ହେଇଥିବେ କ'ଣ ହେଇଥିବ କି, ସେ ଦେଖିଲା ତା'ପରେ ଆମେ ଆଉ ଦେଖିବାକୁ କେହି ପାଇଲୁ। ସେ ତ ମୋତେ ମୁଁ ପଡ଼ିଗଲି, ତା'ପରେ ଏମାନେ ଉଠିଲା ବେଳକୁ ମୁଁ ଆଉ କିଛି ନାହିଁ, ତା'ପରେ ମୋତେ ଠିକ୍ କରିଦେଲେ ଏତିକି ମୁଁ ଜାଣିଛି। ଆଉ ତାଙ୍କ ଶକ୍ତି କି ଆଉ କାହା ଶକ୍ତି ସେଟା ଆମେ ବି କହିପାରିଲେ। ଆମେ ମେନ୍ ଭୋଗ ହେଉଛି ଗଞ୍ଜେଇ ଭୋଗ, ମାଆଙ୍କର ମାଆଙ୍କର ତମେ ଯେକୌଣସି ଅସୁବିଧାରେ ପଡ଼ିଥାଅ, କେବଳ ମାଆକୁ ମାଆ ମୁଁ ଏ ଅସୁବିଧାରୁ ପାରି କରିଦେ, ମୁଁ ଗୋଟେ ଗଞ୍ଜେଇ ଦେବି, ତମେ ସେ ଅସୁବିଧାରୁ ପାରି ହେଇକି ଆସିବ ପୁରା ସିଓର। ଏବେ ବି ତମେ ଏଇଠି ବଇଛ, ତମ ମନରେ କ'ଣ ଅଛି, ତମେ ତ ଯାଇନ ମାଆ କତି, ଯାଇଥାଉ ଯାଇଥାଉ, ଏଇଠି ବଇଛ, ଏଇଠି ତମ ମନରେ ଗୋଟେ ଡାକ କ ମା ମୋ କାମ ହେଇସାରିଲା ପରେ ମୁଁ ଆସିବି ତୋ କତିରେ ଗଞ୍ଜେଇ ଜାଳିବି, ତମ କାମ ହେଉଛି ନା ନାହିଁ, ଏଇଟା ହେଉଛି ମୋ ଘର, ଏଇ ସାମ୍ନାଟା ମୋ ଘର। ତା'ପରେ ଆସି କହିବ ନାଇଁ ଭାଇ ମୋ କାମ ହେଇଗଲା। ସେମିତି କିଛି ଆପଣଙ୍କ ସାଥିରେ ଇନ୍ସିଡ଼େଣ୍ଟ ହେଇଛି ମାଆଙ୍କୁ କେବେ ଆପଣ ମାନେ ଆପଣ ତ ଯେତେବେଳେ ମାଆଙ୍କୁ ଯଦି ଏତେ ବିଶ୍ୱାସ ସହିତ ଆପଣ ମାନୁଛନ୍ତି, ସେବେ କେବେ ଏମିତି କିଛି ଅଲୌକିକ ଜିନିଷ କିଛି ଆପଣଙ୍କ ସାଙ୍ଗରେ ହେଇଛି କି ମାଆଙ୍କ ପାଖକୁ ଆପଣ ଯାଇଥିଲେ ମାଆଙ୍କୁ ଦର୍ଶନ କରିଛନ୍ତି? ମୁଁ ଯାଉଛି ନଦୀକି ଜାଲ ନେଇକି, ଟାଇମ୍ ହେବ 1:30 ପାଖାପାଖି, ମାଆ ବୁଲିବାକୁ ଯାଇଥିଲା, ବାବା ଆମେ ସବୁ ମାଆ ଆସିଲା ମୁଁ ଇଆଡ଼ୁ ଯାଉଛି, ମାଆ ସିଆଡ଼ୁ ଆସୁଛି, ସେଇଠୁ ମୋର ମନରେ ଧାରଣା ହେଲା ଏ ଲୋକଟା କିଏ, ମାଆଙ୍କ କତି କାହିଁ ଆସିଲା। ମୁଁ ସେଇଠୁ ଜାଲ ଫାଲ ସବୁ ଥୋଇବି ଗଲି ଦେଖିବେ ପାଇଁ, ସେ ଗଛ କରରେ ବୁଡ଼ି ବଇଛି, ସେଇଠୁ ଛୋଟ ମୋବାଇଲଟା ମୁଁ ଲାଇଟ୍ ମାରିଲି, ଲାଇଟ୍ ଯେମ୍ ଖାଲି ତା ଲାଇଟ୍ଟା ଲଗେଇଛି ବୁଡ଼ି ପଡ଼ିଲା ଧୁମକିନା, ଆଉ ତା ଏଇ ଖଡ଼ୁଆ ହେବା ଦୁଇଟା ଖଡ଼କିନା ହେଲା, ଖଡ଼କିନା ଯେମିତି ହେଲା ମୁଁ ସେଇଠି ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଲି, ମୁଁ କହିଲି ମା ମୋର ଭୁଲ ହେଇଯାଇଛି, ଆଉ ମୁଁ ଜାଣେ ମୁଁ ତୁ ଦେଖାଦେଲୁ, ମୁଁ କେବେ ଦେଖିନି ଯେତେ ଦେଖାଦେଲୁ, ଆଉ ମୁଁ ଯାଉଛି ମୁଁ ପଳେଇଗଲି ତୋ କତିକି, ଆଉ ମୁଁ ମୁଣ୍ଡିଆ ମାରି ନଦୀକି ପଳେଇଛି। କିନ୍ତୁ ସେଦିନ ଆମେ ବହୁତ ମାଛ ମାରିଛୁ, ବହୁତ ମାଛ ମାରିଛୁ। ତମେ ଖେଳୁ ତ ତମ ସାଙ୍ଗରେ ସେ ଯିବ, ତମ ସାଙ୍ଗରେ ଯିବ, ମୁଁ ଆମେ ଯାଉ ଜାଣିନବ ଯେ ମା ଗଞ୍ଜେଇ କଣା ଦେବି କାହିଁ ସେଇଠୁ। ମୁଁ ଦିନେ ମୁଁ ବି କ'ଣ କହିଲ ସାଙ୍ଗ ହେଇକି ଯାଉ, ବେଳେବେଳେ ମୁଁ ଏକେଲା ବି ପଳାଏ, ମୁଁ ଦିନେ ଏକେଲା ଯାଉଛି ଆଉ ମୋ ବନ୍ଧ ଯେମିତି ଉଠିଯାଇଛି, ମୋତେ ସେଦିନ ବହୁତ ଡର ମାରିଲା, ଏତେ ଡର ମାରିଲା ଯେ କୁହା ନ ଯାଏ ଡର। ସେଇଠୁ ମାଆକୁ ଡାକିଲି, ମୁଁ ମାଆ ମୋତେ କାହିଁ ଏତେ ଡର ମାରୁଛି, ବିଶ୍ୱାସ କରିବନି, ସାଙ୍ଗେ ସାଙ୍ଗେ ଗୋଟେ ବିଲେଇ ମୋ କରେ କରେ ଗଲା। ସେଇଠୁ ମୁଁ ମୁଣ୍ଡିଆ ମାରି ମୁଁ ଗଲି ନଦୀ ପର୍ଯ୍ୟନ୍ତ, ସେ ସେଞ୍ଜି ମୋ କରେ କରେ ଗଲା, ନଦୀରେ ପହଞ୍ଚିଲି ସେଇଠୁ ମିଆଁ ମିଆଁ ଦୁଇ ଥର ବେଳେ ଖାଇଲା ମାରି ପାଇଁ। ଆଜି ଯାକେ କାହାକୁ କ୍ଷତି କରୁନି, ଖେଳିବ କାହାକୁ କ୍ଷତି କରିବ ମା କାହିଁ, ଆରେ ମୋ ପିଲାଙ୍କ ଦେହରେ ମୁଁ କ'ଣ ଖେଳିବି,